ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଜଙ୍ଗଲ ନିଆଁ ପ୍ରତିରୋଧ ଓ ପରିଚାଳନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଜଙ୍ଗଲ ନିଆଁ ପ୍ରତିରୋଧ ଓ ପରିଚାଳନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୁଡ଼ାରୀ ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ବନ ସୁରକ୍ଷା ସମିତି ସଭ୍ୟ ଏବଂ ବନାଞ୍ଚଳର ବିଭିନ୍ନ ବିଭାଗରେ କାର୍ଯ୍ୟରତ ପାରା ବନପାଳ ଷ୍ଟାଫ୍, IPCEA ଷ୍ଟାଫ୍ ଓ ବନ କର୍ମଚାରୀମାନଙ୍କୁ ଜଙ୍ଗଲ ନିଆଁ ପ୍ରତିରୋଧ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବନଖଣ୍ଡ ଅଧିକାରୀ ଡକ୍ଟର ବିଜୟ କୁମାର ପରିଡ଼ା, ସମ୍ମାନିତ ଅତିଥି ତହସିଲଦାର ଗୁଡ଼ାରୀ ସୁଶ୍ରୀ ଭାରତୀ ଦେବୀ, ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଗୁଡ଼ାରୀ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, କୃଷି ସମ୍ପ୍ରସାରଣ ଅଧିକାରୀ ଶ୍ରୀ ମୃତ୍ୟୁଞ୍ଜୟ ଦେଓ ଓ ଗୁଣପୁର ବନପାଳ ଶ୍ରୀ ନୀଳମାଧବ ପାଢ଼ୀ ଯୋଗ ଦେଇଥିବା ବେଳେ ବନପାଳ ଗୁଡ଼ାରୀ ଶ୍ରୀ ଗଙ୍ଗାଧର ମିଶ୍ର, ନାଇରା ବନପାଳ ଚନ୍ଦ୍ରଶେଖର ସାହୁ, କେନ୍ଦୁଗୁଡ଼ା ବନପାଳ ସୁଦର୍ଶନ ଗମାଙ୍ଗ ଏବଂ ସିରିଗୁଡ଼ା ବନପାଳ ଶ୍ରୀମତୀ ମୂର୍ଖାରାଣୀ ପାତ୍ର ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବନପାଳ ଗଙ୍ଗାଧର ମିଶ୍ର ଆୟୋଜନ କରିଥିବା ବେଳେ ବନପାଳ ନାଇରା ଶ୍ରୀ ଚନ୍ଦ୍ରଶେଖର ସାହୁ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।